नमस्कार दर्शक बंधु, शुभ सकाल, गुड मॉर्निंग ओडिशा। मु शक्ति आउ आपनकु स्वागत करुछि आमर ए चैनल आजिरो ताजा खबर को। तो चलंतु नजर पकेबा आजिरो बछा बछा खबर उपरे। तो ता पूर्वरु जदि आपन माने आमर ए चैनल ले नुवाई वीडियो देखचोंती, पूर्वरु सब्सक्राइब करनाती, तबे निहाती चैनल को सब्सक्राइब करे सहित पाखरे आसुवा बेल आइकन को बजे रखथांतु, जातर कि प्रतिदिन खबर आपन माने सर्वप्रथमे जानि परिबे। वन रहिछि लैंडरु बाहरला प्रज्ञान। लैंडरु रोवर बाहरथुआ समय रो फोटो छाडिला इसरो। चंद्रयान 3 लैंडरु रोवर बाहरथुआरु सततम फोटो इसरो पक्षरु छोडा जाइछे। रोवर प्रज्ञान रासायनिक खनिज पदार्थ माटी और पत्थर संपर्क में करुछे गवेषणा। 14 दिन लगे 6 चकिया विशिष्ट रोवर चंद्रपृष्ठर गवेषणा करिवो बोली जणापडिछे। 14 दिन पर लैंडर और रोवर कार्यक्रम नहीं आशावादी रहिछे इसरो। देखा परवर्ती खबर। बिजेडी रे टिकट पाई 25 लाख। बिजेडी रे टंका नथिले टिकट नाही। सोसो शासन बा ट्रांसपेरेंसी रो फट्टा ढोल पिटुथवा बिजेडी सरकार निजर दल भितर ही ट्रांसपेरेंसी शब्द रो उड़ाई चलीछे। तबे एमिति दल जेउठी बिना टंकार टिकट मिलेनी कि पत्र भी हलेनी। तबे एपरकि सुंदरगढ़ भली जिलार विधायक टिकट पाइबाक हेले अति कमरे 25-30 लाख टंका देबाकु पड़े। एक आमे कहुनु आज्ञा, खोद बिजेडी रो पदाधिकारी माने ही एहार पोल खोली। तबे सोशल मीडिया रे एभली अनेक वीडियो बोलुथवा बेले ए वीडियोटी सुंदरगढ़ जिलार आउ एही बाबू हेउछंती बिजेडी रो छामा नेता तथा समवाय समिति सभापति प्रद्युम्न त्रिपाठी। देखा परवर्ती खबर। कारगिल रे राहुल गांधी को क्रेज, लद्दाख जमी प्रसंग रे केन्द्र को टार्गेट। कारगिल रे कांग्रेस नेता राहुल गांधी को क्रेज पुणिथरे केन्द्र को टार्गेट करिछंती। राहुल कहिछंती लद्दाख रो इंचे जमी चीन कबल रे नाही बोली सरकार जहा करछंती ताहा मिछ। से कहते भारत जोड़ा यात्रा रो अभिज्ञता और सफलता। एक जनसभा रे उद्बोधन दे से कहते देश में भाईचारा संप्रति प्रतिष्ठा लगी एही यात्रा उद्दिष्ट थिला। तबे कन्याकुमारी काश्मीर जाए चलीथिला एही यात्रा। देश में बीजेपी और आरएसएस जो हिंसा दोष भाव प्रसार करुछंती विरोध में एही यात्रा उद्दिष्ट थिला। हिंसार बजार में प्रेमर दुकान प्रतिष्ठा होता। लद्दाख में भी एही यात्रा करबाकु हेबो। लद्दाख में से गरीब माँ भौणी सहित आलोचना करते महात्मा गांधी विचारधारा लद्दाख कोण अनुकोण में प्रतिफलित। देखा परवर्ती खबर। इसरोर वैज्ञानिक मानक केते दरमा मिले जानतु या विषय। इसरो वैज्ञानिक मैंने चंद्रभूमि चंद्रयान 3 को अवतरण कर विश्व में निजर दबदबा बढ़ाई। विशेषकर जोठे आज पर्यंत कहीं पहुंची ना यही कारण लोक मैंने इंटरनेट रे यही वैज्ञानिक मान सहित जड़ित समस्त जिनस खोजुंट। आज आम यही आर्टिकल आम आपको कहबीजे इसरोर वैज्ञानिक मैंने केते टंका दरमा पाती। तेज वैज्ञानिक मैंने केते टंका दरमा पाती जाणी रखु। लोक मैंने भारतीय महाकाश गवेषणा संगठन रे अर्थात अनेक स्तर रे इसरो रे चाकरी पाती। पेयन ठार वैज्ञानिक निजुक्ति एठार विभिन्न स्तर परीक्षा अच्छी। विभिन्न पदवीपाई एठार दरम भिन्न अटे। उदाहरण स्वरूप जदि जड़े व्यक्ति इंजीनियर भाव में इसरो रे जोग दिंती तेज तर प्रारंभिक दरमा 37,400-67,000 मध्य रही है। जेतेबेले कि जदि आपण इसरो रे सीनियर साइंटिस्ट पद पर नियुक्त होंती तबे आपणकर प्रारंभिक दरमा 75,000-80,000 मध्य रहिबो। हेले एथिरे अनेक प्रकार भत्ता जोगाई दे जायथाय। तबे यहाँ प्राय 1 लाख रे पहुँचिबो। तबे इसरो वैज्ञानिक माने वेतन सहित अनेक सुविधा पाती जहाँ को आपण कौनसी व्यक्तिगत चाकरी रे पाइबे नाही। साधारण सरकारी चाकरी रे मध्य एभली सुविधा उपलब्ध नाही। एथिरे घर परिवहन सुरक्षा भली जिनिस अंतर्भुक्त कर जाइछे। या सहित सेमाने सीधासलख केन्द्र सरकार को अधीन रे काम करंती तेणु सेमानकर दरमा मध्य ठीक समय आसी थाए। देखा परवर्ती खबर। चंद्रयान 3 रा सफलता सामना को आसिला पाकिस्तानी जनता को प्रतिक्रिया। महाकाश रे इतिहास रचिछि भारत सबुठी एबे भारतर जयगान। तृतीय मून मिशन चंद्रयान 3 रा सफलता इसरो एवं भारत को एबे सारा विश्व रु अभिनंदन सुअ छुटुछि। तबे दीर्घ 15 वर्ष पर इसरो मिशन मून रे सफलता हासिल करिछि। भारतर चंद्रयान 3 आज चंद्रर दक्षिण मेरु रे सफलता भाव अवतरण करिछि। एथिपाई आज समस्त गर्वित। आम चंद्रयान 3 सफलतापूर्वक चंद्रर दक्षिण पार्श्व रे ल्यांड कर सारी। चंद्रयान 3 खूब भल भाव निजर काम कर सारी। तबे आज चंद्र भारतर हाथ मुठरे रही कहले अत्युक्ति हेबो नाही। भारतर चंद्र पाखे पहुँचवा अर्थात भारत एक इतिहास रचिछि। आउ यार भितरे सामना को आसी पाकिस्तानी जनता प्रतिक्रिया जहाँ एवं भाइराल होबार लगी। आगुरु जो मैंने थट्टा करुथिले लगी बड़ झटका। आज्ञा हाँ आम एपरी एथिपाई कहूँ कि भारत 2019 जब चंद्रयान 2 मिशन लॉन्च करथिला चंद्रयान 2 चंद्र पृष्ठ में पहुँचा पूर्व फेल हो जाइथिला। जेतेबेले पाकिस्तानी जनता सहित नेता मैंने थट्टा करुथिले तबे पाकिस्तान तत्कालीन आईटी मंत्री कहते
ଯେଉଁ କାମ ଆସୁନାହିଁ ତାକୁ ଭାରତ କାହିଁକି କହୁଛି। କିନ୍ତୁ ସେତେବେଳେ ଭାରତ କାହା କଥା ଶୁଣିନଥିଲା, ପରେ ଚନ୍ଦ୍ରଯାନ 3 ପ୍ରସ୍ତୁତ କରିଥିଲା, ଯେଉଁଥିପାଇଁ ଏବେ ଶତ୍ରୁମାନଙ୍କ ଭିତରେ ଦୁଃଖର ପାହାଡ଼ ପଡ଼ିଯାଇଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଥିବା ମଧ୍ୟ ଜଣାପଡ଼ିଛି। ଅଧିକା ପ୍ରଭୃତି ଖବର ବିଏମ୍ସି ପାଇଁ 416 ନୂଆ ପଦବୀ, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ବିଏମ୍ସି ହେବ ଅଧିକ ଦକ୍ଷ କ୍ରିୟାଶୀଳ ନିଗମ ପାଇଁ 416 ନୂଆ ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଭୁବନେଶ୍ୱର ମହାନଗର ନିଗମ ପାଇଁ 416 ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ନୂତନ ଭାବେ 3 ଅତିରିକ୍ତ କମିଶନର ଓ 6 ଜୋନାଲ କମିଶନର ପଦବୀ ସୃଷ୍ଟି କରାଯାଇଛି। ଭୁବନେଶ୍ୱରର ଲୋକସଂଖ୍ୟାକୁ ଦୃଷ୍ଟି ରଖି ଜନସାଧାରଣଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ବିଏମ୍ସିର ଦାୟିତ୍ୱ ନିୟମିତ ଭାବେ ବଢ଼ି ଚାଲିଛି। ତେବେ ଏଥିପାଇଁ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ମହାନଗର ନିଗମ ପାଇଁ 416 ଅତିରିକ୍ତ ପଦବୀ ମଞ୍ଜୁର କରିଛନ୍ତି। ଏହାଦ୍ୱାରା ନିଗମ ଅଧିକ ଦକ୍ଷ ଓ କ୍ରିୟାଶୀଳ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ପୂର୍ବରୁ ବିଏମ୍ସିରେ 210 ଅନୁମୋଦିତ ପଦବୀ ରହିଥିବା ବେଳେ ଏହି ଅତିରିକ୍ତ 416 ପଦବୀ ସୃଷ୍ଟି ଦ୍ୱାରା ଏହାର ସମୁଦାୟ ପଦବୀ ସଂଖ୍ୟା 626 ବୃଦ୍ଧି ପାଇବ। ପୂର୍ବରୁ ନିଗମର ପ୍ରଶାସନିକ କ୍ଷେତ୍ରରେ ଗୋଟିଏ ଆଡିସନାଲ କମିଶନର ପଦବୀ ରହିଥିବା ବେଳେ ବର୍ତ୍ତମାନ ଆଉ 3 ଆଡିସନାଲ କମିଶନର ପଦବୀ ସୃଷ୍ଟି କରାଯାଇ ସମୁଦାୟ ପଦବୀ ସଂଖ୍ୟା 4 ବୃଦ୍ଧି କରାଯାଇଛି। ସେହିପରି 6 ନୂତନ ଜୋନାଲ କମିଶନ ପଦବୀ ମଧ୍ୟ ସୃଷ୍ଟି କରାଯାଇଛି, ଯାହାକି ପୂର୍ବରୁ 3 ଡେପୁଟି କମିଶନର ପଦବୀ ରହିଥିବା ବେଳେ ଏଥିରେ 3 ନୂତନ ପଦବୀ ସୃଷ୍ଟି କରାଯାଇ ସମୁଦାୟ ଡେପୁଟି କମିଶନର ପଦବୀ ସଂଖ୍ୟା 16 ବୃଦ୍ଧି କରାଯାଇଛି। ଏହା ସହିତ ପୂର୍ବରୁ 4 ପରିମଳ ଆସିଷ୍ଟାଣ୍ଟ କମିଶନର ପଦବୀ ରହିଥିବା ବେଳେ ଆଉ 9 ପଦବୀ ସୃଷ୍ଟି କରାଯାଇ ସମୁଦାୟ 13 ପରିମଳ ଆସିଷ୍ଟାଣ୍ଟ କମିଶନର ପଦବୀ ରଖାଯାଇଛି। ଅଧିକା ପ୍ରଭୃତି ଖବର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା AI ବଢ଼ାଇଲା ମେକଅପ୍ ବେପାର। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI ଏବଂ ଅଗୁମେଣ୍ଟେଡ୍ ରିଆଲିଟି AR ମେକଅପ୍ ଇଣ୍ଡଷ୍ଟ୍ରିକୁ ଏକ ନୂତନ ଯୁଗକୁ ନେଇଯିବାକୁ ବସିଛି। ତେବେ ମେକଅପ୍ କମ୍ପାନୀ ଏବଂ ବ୍ରାଣ୍ଡଗୁଡ଼ିକ ବର୍ତ୍ତମାନ AI ଆଧାରିତ ସ୍ମାର୍ଟ ବିୟୁଟି ମିରର ଏବଂ ଭର୍ଚୁଆଲ ମେକଅପ୍ ଆପ୍ ମାଧ୍ୟମରେ ଗ୍ରାହକଙ୍କୁ ସେମାନଙ୍କର ଉତ୍ପାଦ ପରୀକ୍ଷା ଏବଂ ଟ୍ରାଏଲ କରିବାକୁ ଅଫର ପ୍ରଦାନ କରୁଛନ୍ତି। ତେବେ ସବୁ ଗ୍ରାହକଙ୍କ ପାଇଁ ଗୋଟିଏ ଉତ୍ପାଦ ବଦଳରେ ଗ୍ରାହକଙ୍କ ସ୍କିନ୍ ଟୋନ୍ ଅନୁଯାୟୀ ସ୍ୱତନ୍ତ୍ର ଉତ୍ପାଦ ପ୍ରସ୍ତୁତ କରାଯାଉଛି। ଏହା ବ୍ୟତୀତ ବଜାରର ଟ୍ରେଣ୍ଡକୁ ଆକଳନ କରିବା ପାଇଁ AIର ମଧ୍ୟ ସାହାଯ୍ୟ ନିଆଯାଉଛି। ଅନ୍ସ୍କ୍ରିନ୍ ମେକଅପ୍ ପାଇଁ ମଣ୍ଡି ଫେସ୍ ପରି ଆପ୍ର ପ୍ରୟୋଗ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର କଲେଜ ପିଲାଙ୍କୁ କଲମ ଓ ବ୍ୟାଗ୍ ମନା। 5G ସଚିବଙ୍କ ଗସ୍ତକୁ ନେଇ କଡ଼ା ସୁରକ୍ଷା। ସଭାସ୍ଥଳକୁ କଲେଜ ପିଲାଙ୍କୁ କଲମ ଓ ବ୍ୟାଗ୍ ମନା। 5G ସଚିବଙ୍କ ଗସ୍ତକୁ ନେଇ ଗଞ୍ଜାମରେ କଡ଼ା ସୁରକ୍ଷା। ସଭାସ୍ଥଳକୁ କଲମ ବ୍ୟାଗ୍ ମନା। କଲେଜ ଛାତ୍ରଛାତ୍ରୀଙ୍କୁ ବ୍ୟାଗ୍ ଏବଂ କଲମ ନେଇ ଯିବାକୁ ବାରଣ କରାଯାଇଛି। ପିଲାମାନଙ୍କଠାରୁ ବ୍ୟାଗ୍ ଓ କଲମ କାଢି ରଖାଯାଉଛି। ପୁରୀ ସତ୍ୟବାଦୀରେ ସଚିବଙ୍କୁ କାଳିମାଡ଼ ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ପୋଲିସ। ପିଲାମାନଙ୍କୁ ଭଲ ଭାବେ ଯାଞ୍ଚ କରି ସଭାସ୍ଥଳକୁ ଛଡ଼ାଯାଉଥିବାର ଭିଡ଼ିଓ ସାମ୍ନାକୁ ଆସିଛି। ତେବେ ଛାତ୍ରଛାତ୍ରୀଙ୍କୁ ଟି ସାର୍ଟ ବଣ୍ଟା ଯାଇଛି। ଦେଖା ପରବର୍ତ୍ତୀ ଖବର ରାଜ୍ୟରେ ବଢ଼ୁଛି ଡେଙ୍ଗୁ ସଂକ୍ରମଣ। ରାଜ୍ୟରେ ଦିନକୁ ଦିନ ଡେଙ୍ଗୁ ରୋଗୀ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଡେଙ୍ଗୁ ରୋଗୀ ଚିହ୍ନଟ କରାଯାଇଛି। ଏହି ଜିଲ୍ଲାରୁ ଏବେ ସୁଦ୍ଧା 1332 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ସେହିପରି ନୟାପଲ୍ଲୀ ଅଞ୍ଚଳରୁ 111 ଜଣ, ଆଚାର୍ଯ୍ୟ ବିହାରରୁ 105 ଜଣ, ଜୟଦେବ ବିହାରରୁ 66 ଜଣ, ୟୁନିଟି 9ରୁ 69 ଜଣ, ଶହୀଦ ନଗରରୁ 56 ଜଣ, ୟୁନିଟି 4ରୁ 50 ଜଣ ଏବଂ ସତ୍ୟନଗରରୁ 49 ଜଣ, ପୁରୀରୁ 270 ଜଣ, ବାଲେଶ୍ୱରରୁ 248 ଜଣ, କଟକରୁ 173 ଜଣ ଓ ଜଗତସିଂହପୁରରୁ 156 ଜଣ ରୋଗୀ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ପ୍ରତିଦିନ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ 600-800 ରକ୍ତ ନମୁନା ପରୀକ୍ଷା କରାଯାଉଥିବା ବେଳେ ସେଥିରୁ 70-80 ପଜିଟିଭ ଚିହ୍ନ ରହୁଛନ୍ତି। ତେବେ ଡେଙ୍ଗୁ ସ୍ଥିତି ମୁକାବିଲା କରିବାକୁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଥିବା ସତ୍ତ୍ୱେ ବି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁନାହିଁ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ପରୀକ୍ଷଣ କେନ୍ଦ୍ର ସହିତ CHCରେ ଡେଙ୍ଗୁ ୱାର୍ଡ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଅଧିକା ପରବର୍ତ୍ତୀ ଖବର ମହିଳା SIଙ୍କ ମିଳୁନି ପତ୍ତା। ହସ୍ପିଟାଲରୁ କେଉଁଠୁକୁ ଚାଲିଯାଇଥିବା କହିଲେ ଡାକ୍ତର। ପୁରୁଷ ବନ୍ଧୁ ସହ ଝଗଡ଼ା ପାଇଁ ବିଷ ପିଇ ଦେଇଥିଲେ, ତେବେ ବୟଫ୍ରେଣ୍ଡ ପାଇଁ ବିଷ ପିଇ ଚର୍ଚ୍ଚାକୁ ଆସିଥିବା ପୋଲିସ SI ନିଖୋଜ। ହସ୍ପିଟାଲରୁ କେଉଁଆଡ଼େ ପଳାଇ ଯାଇଥିବା ସୂଚନା ମିଳିଛି। ବଲାଙ୍ଗୀର ସଇଁତଲା ଥାନାର ମହିଳା SI କାଜଲ ବାଗ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ପରେ ପଡ଼ୋଶୀ ତାଙ୍କୁ ନେଇ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କରିଥିଲେ। ଏବେ ସେ ହସ୍ପିଟାଲରେ ନଥିବା ନେଇ ବଲାଙ୍ଗୀର ମେଡିକାଲ କଲେଜ ସୁପରିନଟେଣ୍ଡେଣ୍ଟ ସଚଳା ବାଗ କହିଛନ୍ତି। ଯଦି ଆଜି ସନ୍ଧ୍ୟା ସୁଦ୍ଧା SI ମେଡିକାଲ ନ ଫେରନ୍ତି ତେବେ ଏନେଇ ସେ ପୁଲିସ ନିକଟରେ ଅଭିଯୋଗ କରିବେ ବୋଲି କହିଛନ୍ତି କଲେଜ ସୁପରିନଟେଣ୍ଡେଣ୍ଟ। ଅଧିକା ପ୍ରଭୃତି ଖବର ରାଜ୍ୟରେ ଆସନ୍ତା 2 ପ୍ରବଳ ବର୍ଷା। ରାଜ୍ୟରେ ଆସନ୍ତା 2 ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ଏବେ ବିଭିନ୍ନ ସ୍ଥାନରେ ମେଘୁଆ ପାଗ ରହିଛି, କିଛି ସ୍ଥାନରେ ବର୍ଷା ଲାଗି ରହିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ 2 ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। କିଛି ଜିଲ୍ଲାକୁ ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭଦ୍ରକ, ବାଲେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼,
ଗଞ୍ଜାମ, ଗଜପତି ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟରେ ମୌସୁମୀ ବିଶେଷ ଭାବେ ସକ୍ରିୟ ନଥିବାରୁ 26 ତାରିଖ ପରେ ପାଗ ଶୁଖିଲା ରହିପାରେ। ଦେଖିବାକୁ ଖବର, ବୋର୍ଡ ପରୀକ୍ଷା ବର୍ଷକୁ ଦୁଇ ଥର, ଦଶମ ଦ୍ୱାଦଶ ପାଇଁ ହେବ ଦୁଇଟି ଲେଖାଏଁ ବୋର୍ଡ ପରୀକ୍ଷା। ଜାତୀୟ ଶିକ୍ଷାନୀତି ଅନୁସାରେ ଘୋଷଣା କଲା ଶିକ୍ଷା ମନ୍ତ୍ରାଳୟ, ଦଶମ ଏବଂ ଦ୍ୱାଦଶରେ ହେବ ଦୁଇଟି ବୋର୍ଡ ପରୀକ୍ଷା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସ୍କୁଲ ଶିକ୍ଷା ପାଇଁ ଜାତୀୟ ପାଠ୍ୟକ୍ରମ ରୂପରେଖର ଉନ୍ମୋଚନ ଅବସରରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଆଜି ନୂଆ ଶିକ୍ଷାନୀତି ଅନୁସାରେ 2024-25 ଶିକ୍ଷାବର୍ଷ ପାଇଁ ଏଭଳି ବିଜ୍ଞପ୍ତି ଜାରି କରାଯାଇଛି। ଏଣିକି ଛାତ୍ରଛାତ୍ରୀଙ୍କ ଉପରୁ ପରୀକ୍ଷା ଚାପ କମିବ, ଶ୍ରେଣୀଗୃହରେ ଟେକ୍ସଟ ବୁକ୍ ଶେଷ କରିବା ଚାପ ହ୍ରାସ ପାଇବ, ପାଠ ଘୋଷିବା ବଦଳରେ ଦକ୍ଷତା ହାସଲର ଆକଳନ ହୋଇପାରିବ, ଦୁଇଟି ବୋର୍ଡ ପରୀକ୍ଷା ରେଜଲ୍ଟ ମଧ୍ୟରୁ ଶ୍ରେଷ୍ଠକୁ ବିଚାରକୁ ନିଆଯିବ, କଳା ବାଣିଜ୍ୟ ଓ ବିଜ୍ଞାନ ମଧ୍ୟରେ ସୀମିତ ରହିବନି ପିଲାଙ୍କ ପସନ୍ଦ। ଛାତ୍ରଛାତ୍ରୀ ନିଜର ଇଚ୍ଛାରେ ବିଷୟ ବାଛିପାରିବେ, ପିଲାମାନେ ଭଲ ପ୍ରଦର୍ଶନ ଲାଗି ପର୍ଯ୍ୟାପ୍ତ ସମୟ ସୁଯୋଗ ମଧ୍ୟ ପାଇବେ। ଦେଖିବାକୁ ଖବର, ସୋରିନ୍ଙ୍କ ବୟାନ ରେକର୍ଡ, 164 ଧାରା ସୋରିନ୍ ଭଟ୍ଟଙ୍କ ବୟାନ ରେକର୍ଡ, ଜାମିନ ଆବେଦନର ରାୟ ସଂରକ୍ଷିତ ରଖିଲେ ହାଇକୋର୍ଟ। ବହୁଚର୍ଚ୍ଚିତ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ନିର୍ଯାତନା ମାମଲା, ହାଇକୋର୍ଟରେ ଦାଖଲ ହେଲା କେସ୍ ଡାଇରୀ, 164 ଧାରା ସୋରିନ୍ ଭଟ୍ଟଙ୍କ ବୟାନ ରେକର୍ଡ ହେଲା, ଜାମିନ ଆବେଦନର ରାୟ ସଂରକ୍ଷିତ ରଖିଲେ ହାଇକୋର୍ଟ। ସୋରିନ୍ଙ୍କ ନାଁରେ କଟକ ମହିଳା ଥାନାରେ ଯୁବତୀଙ୍କୁ ଅସଦ ଆଚରଣ ଓ ଟଙ୍କା ଠକେଇର ଅଭିଯୋଗ ରହିଛି। ତେବେ ସୂଚନା ଥାଉ କି ଗୁରୁବାର କଣ୍ଠଶିଳ୍ପୀ ସୋରିନ୍ ଭଟ୍ଟଙ୍କ ମୋବାଇଲ କଟକ ମହିଳା ଥାନା ପୋଲିସ ଜବତ କରିଥିଲା। ସେହିପରି CDA ଭଡ଼ାଘରର ଏଗ୍ରିମେଣ୍ଟ ସହିତ ଏକାଧିକ ବ୍ୟାଙ୍କ କାଗଜପତ୍ରକୁ ମଧ୍ୟ ପୋଲିସ ନିଜର ହେପାଜତକୁ ନେଇଥିଲା। ଦ୍ୱିତୀୟବାର ଥାନାରେ ହାଜର ହେବାକୁ ସମୟ ନେଇଥିବା ସୋରିନ୍ ଭଟ୍ଟ ଥାନାକୁ ନଆସି ନିଜର ଆଇନଜୀବୀଙ୍କ ଜରିଆରେ ଏସବୁ ପୋଲିସ ନିକଟକୁ ପଠାଇଥିଲେ। ତେବେ ଜବତ ମୋବାଇଲକୁ ଫରେନ୍ସିକ୍ ଲ୍ୟାବ୍ ପଠାଇବା ପାଇଁ ମହିଳା ଥାନା ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି। ଦେଖିବାକୁ ଖବର, ଭାରତ ପଠାଇବ ମାନବ ମିଶନ, ଏବେ ଅନ୍ତରୀକ୍ଷକୁ ମାନବ ମିଶନ ପଠାଇବ ଭାରତ, ଇସ୍ରୋ ସାଜିବ ଚତୁର୍ଥ ସ୍ପେସ୍ ଏଜେନ୍ସି। ଚନ୍ଦ୍ରଯାନ 3ର ବଡ଼ ସଫଳତା ପରେ ଏବେ ଭାରତ ଆଖିରେ ରହିଛି ହଜାର ସ୍ୱପ୍ନ, ଅନ୍ତରୀକ୍ଷରେ ନିଜର କାୟା ବିସ୍ତାର କରିବା ପାଇଁ ସ୍ୱପ୍ନ ଦେଖୁଛି ଇସ୍ରୋ। ବର୍ତ୍ତମାନ ଇସ୍ରୋ ସେପ୍ଟେମ୍ବରରେ ସୋଲାର ମିଶନକୁ ନେଇ ଯୋଜନା କରୁଥିବା ବେଳେ ଖୁବ୍ ଶୀଘ୍ର ଆଉ ଏକ ବଡ଼ ଉପଲବ୍ଧି ହାସଲ କରିବ ବୋଲି ଆଶା ରହିଛି। ତେବେ ଆଗାମୀ ଦିନରେ ଅନ୍ତରୀକ୍ଷକୁ ମାନବ ମିଶନ ପଠାଇବ ଭାରତ, ଏମିତି କାରନାମା କରିବାରେ ଭାରତ ଚତୁର୍ଥ ଦେଶ ପାଲଟିବ ବୋଲି କହିଛନ୍ତି ଇସ୍ରୋର ବୈଜ୍ଞାନିକ। ତେବେ ସୂଚନା ଅନୁସାରେ ଅନ୍ତରୀକ୍ଷକୁ ମାନବ ମିଶନ ପଠାଇବା ପାଇଁ ଇସ୍ରୋର ଅଭିଯାନ ଆରମ୍ଭ ହୋଇଯାଇଛି। ଦୀର୍ଘ ଦିନରୁ ଚାଲିଥିବା ଏହି ମିଶନ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଚଳିତ ବର୍ଷ ହିଁ ଏହି ସଫଳତା ହାସଲ କରିବା ସ୍ୱପ୍ନ ଦେଖୁଛି ଇସ୍ରୋ। ତେବେ ଚଳିତ ବର୍ଷ ଶେଷ କିମ୍ବା ଆସନ୍ତା ବର୍ଷ ପ୍ରଥମରୁ ଭାରତ ଅନ୍ତରୀକ୍ଷକୁ ମାନବ ମିଶନ ପଠାଇପାରେ। ଗଗନଯାନ ସହିତ ମୋଟ 3ଟି ଉଡ଼ାଣ ହେବ, ଯେଉଁଥିରେ ପ୍ରଥମ 2ଟିରେ ଯାତ୍ରୀ ଯିବେ ନାହିଁ ଏବଂ ତୃତୀୟ ଉଡ଼ାଣରେ 3 ଜଣ ଅନ୍ତରୀକ୍ଷ ଯାତ୍ରୀଙ୍କୁ 3 ଦିନ ପାଇଁ ମହାକାଶକୁ ପଠାଯିବ। ଏନେଇ ଇସ୍ରୋର ବୈଜ୍ଞାନିକ କହିଛନ୍ତି ଯେ ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଏହି ଗଗନଯାନକୁ ଲଞ୍ଚ କରିବାର ଲକ୍ଷ୍ୟ ରଖାଯାଇଛି, କିନ୍ତୁ ଏହା ପୂର୍ବରୁ 2ଟି ମାନବଯାନ ମଧ୍ୟ ଅନ୍ତରୀକ୍ଷକୁ ଯିବ। ତେବେ ଯଦି ଏହା ସଫଳ ହୁଏ ତେବେ ଗଗନଯାନ 3 ଜଣ ଅନ୍ତରୀକ୍ଷ ଯାତ୍ରୀଙ୍କୁ ନେଇ ଅନ୍ତରୀକ୍ଷ ଯାତ୍ରା କରିବ। 3 ଦିନ ପର୍ଯ୍ୟନ୍ତ ଏହା ପୃଥିବୀର 400 କିଲୋମିଟର ଉଚ୍ଚରେ ଘୁରି ବୁଲିବା ପରେ କ୍ରୁ ମଡ୍ୟୁଲକୁ ଏହାଠାରୁ ଅଲଗା କରି ଦିଆଯିବ। ପରବର୍ତ୍ତୀ ଖବର, ମଧୁବାବୁ ପେନ୍ସନ୍ ଯୋଜନା ଅନ୍ଲାଇନ୍ ଆବେଦନ, 5 ମିନିଟ୍ରେ ମାସକୁ 500 ଟଙ୍କା ମିଳିବ, ସାମାଜିକ ପେନ୍ସନ୍ ମାସକୁ 3000 ଟଙ୍କାକୁ ବୃଦ୍ଧି ଜରୁରୀ। ଶେଷ ଥର ଲାଗି 2019 ଜାନୁଆରୀ ମାସରେ ଠିକ୍ ନିର୍ବାଚନ ପୂର୍ବରୁ ଓଡ଼ିଶା ସରକାର ମଧୁବାବୁ ପେନ୍ସନ୍ ଯୋଜନାରେ 60-79 ବୟସ ବର୍ଷ ଭିତରେ ରହିଥିବା ବୃଦ୍ଧ ବୃଦ୍ଧା ବିଧବା ଅବିବାହିତ ମହିଳା ତୃତୀୟ ଲିଙ୍ଗୀ ଓ ପିତୃ ମାତୃହୀନ ବାଳକ ବାଳିକା ଓ ଭିନ୍ନକ୍ଷମମାନଙ୍କ ଭତ୍ତା ବୃଦ୍ଧି କରିଥିଲେ। ତେବେ ଇତିମଧ୍ୟରେ ବଜାରରେ ଦେଖାଦେଇଥିବା ମୁଦ୍ରାସ୍ଫୀତି ଉପରେ ରାଜ୍ୟ କି କେନ୍ଦ୍ର ସରକାରଙ୍କର କୌଣସି ନିୟନ୍ତ୍ରଣ ନଥିବାରୁ ଦର ବୃଦ୍ଧି ଘଟି ଚାଲିଛି। ତେବେ ପେଟ୍ରୋଲ ଡିଜେଲ ଓ ରନ୍ଧନ ଗ୍ୟାସ୍ ସାଙ୍ଗକୁ ଖାଦ୍ୟ ପଦାର୍ଥର ଅତ୍ୟଧିକ ଦରବୃଦ୍ଧି ସାଧାରଣ ଭାରତୀୟଙ୍କୁ ଭୋକରେ ନିଦ୍ରା ଯିବା ଲାଗି ମଧ୍ୟ ବାଧ୍ୟ କରୁଛି। ତେବେ ଏଠାରେ ଉଲ୍ଲେଖଯୋଗ୍ୟ ଯେ କେନ୍ଦ୍ର ସରକାର ସପ୍ତମ ବେତନ କମିଶନ ଲାଗୁ କରିବା ପରେ ରାଜ୍ୟ ସରକାର ସରକାରୀ କର୍ମଚାରୀ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ୍ ବୃଦ୍ଧି କରିବା ସହିତ ମୁଦ୍ରାସ୍ଫୀତିକୁ ଆଖିଆଗରେ ରଖି ପ୍ରତି 6 ମାସରେ ଥରେ ବେତନ ଓ ପେନ୍ସନ୍ ପାଉଥିବା କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ଦିଆଯାଉଛି। ଅଥଚ ସମାଜର ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ସାମାଜିକ ନିରାପତ୍ତା ନିମନ୍ତେ ମଧୁବାବୁ ପେନ୍ସନ୍ ଯୋଜନାରେ ଦୀର୍ଘ 5 ବର୍ଷ ହେଲା 500 ଟଙ୍କାରେ ସ୍ଥିର ରହିବା କେଉଁଭଳି ଯୁକ୍ତିଯୁକ୍ତ ହେଉଛି? ତେବେ ଗଲା 2008 ହିତାଧିକାରୀଙ୍କ ପେନ୍ସନ୍ ମାସକୁ 300 ଟଙ୍କା ରହିଥିଲା, 2018 ପର୍ଯ୍ୟନ୍ତ ଏଥିରେ କୌଣସି ବୃଦ୍ଧି ନହେବାରୁ ଗଣତାନ୍ତ୍ରିକ ଅଧିକାର ସୁରକ୍ଷା ସଂଗଠନ ଗାସ୍ ତରଫରୁ 4000 ଅଧିକ ହିତାଧିକାରୀଙ୍କ ଦସ୍ତଖତ ସମ୍ମିଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠାରେ ଦିଆଯାଇଥିଲା। ଅନେକ ସ୍ଥାନରେ ହିତାଧିକାରୀମାନେ ପେନ୍ସନ୍ ରାଶି ବୃଦ୍ଧି ଲାଗି ରାଲିରେ ଆସି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ଦେଇଥିଲେ।
ତେବେ ବିଭିନ୍ନ ଖବରକାଗଜରେ ଏ ସମ୍ପୃକ୍ତ ସାମ୍ପ୍ରଦାୟିକ ଲେଖା ମଧ୍ୟ ପ୍ରକାଶ ପାଇଥିଲା। ଏହି ସମସ୍ତ ଲେଖା ଓ ଦାବିପତ୍ରରେ ଯଦିଓ ମାସିକ ଭତ୍ତା 300 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି କରିବା ଲାଗି ଦାବି କରାଯାଇଥିଲା, କିନ୍ତୁ ରାଜ୍ୟ ସରକାର ଏହାକୁ ମାତ୍ର 500 ଟଙ୍କାକୁ ବୃଦ୍ଧି କରିଥିଲେ, ତାହା ପୁଣି ନିର୍ବାଚନର ଠିକ୍ ପୂର୍ବରୁ। ତେବେ ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ଆକର୍ଷିତ କରିବା ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ ଥିଲା। ବିଗତ 5 ବର୍ଷ ହେଲା ଏହା ସେହି 500 ଟଙ୍କା ଓ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଲାଗି ମାସିକ 700 ଟଙ୍କାରେ ସ୍ଥିର ରହିଛି।